ଭିତରେ ଆଇଁଷ ବାଡି ଦେଇଛ? ହଁ, କିନ୍ତୁ ଆସିଲା ପରେ ମୁଁ ଭଲକରେ ଗୁଡାକର ଦାନ୍ତ ଘଷି ଦେଇଛି। ଥାଉ ଶାନ୍ତି, କାନ୍ଦନି। ମୁଁ ତମ କଥା ବୁଝିପାରୁଛି। କେତେ ଦିନ ଖାଇବା ଆଉ ଶାଗ ତରକାରୀ? ଆଇଁଷ ବିନା ଆମ ଗଲୁ ଗଲାଣି ମରି। କାନ୍ଦନି ଶାନ୍ତି। ସରିନି, ମୋ କଥା ଏଯାଏ ସରିନି। ପରଦିନ ସନ୍ଧ୍ୟାବେଳେ ଆସିଲା ବେଳେ ଫକୀରା ଫାଷ୍ଟଫୁଡ ପାଖରୁ ଗୋଟେ ଚିଲି ଚିକେନ 2ଟା ଚିକେନ ରୋଲ ଖାଇଦେଇଛି। ଆଉ କଣଟା ବାଳ ବଞ୍ଚିଲା? ମତେ ଶାଗ ପଖାଳ ଆଡ ଦେଇକି ତମେ ସେଠି କଲର ବାଡ ଚିଲି ଚିକେନ ଉଡଉଛ। ଆରେ ଘରେ ଆଇଁଷ ପଶୁନି ବୋଲି ମୁଁ ମାଛ ଚିକେନ ଦୋକାନ ଦେଖିଲେ ନାକରେ ଗାମୁଛା ଦିଆଯାଉଛି। ତମ ମାନେ ଛାଡ, ମୁଁ ଏବେ ଯାଉଛି, ଆଇଁଷ ବ୍ୟବସ୍ଥା କରୁଛି। ତମେ ଟେନସନ ନିଅନି ଶାନ୍ତି। ମୁଁ ଶୁଣିବାକୁ ପାଇଛି ଚିକେନ ରେଟ୍ ବହୁତ କମି ଯାଇଛି।